ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ପବିତ୍ର ରଥଯାତ୍ରା ବିଶ୍ୱର କୋଣ ଅଣୁକୋଣରେ ପାଳିତ ହେଉଛି। ତ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନେକ ଅଞ୍ଚଳରେ ପାଳିତ ହେଉଥିବା ବେଳେ ମାଲକାନଗିରି ବଣ୍ଡାଘାଟିରେ ମଧ୍ୟ ଏହି ରଥଯାତ୍ରା ପାଳିତ ହେଉଛି। ବଣ୍ଡାଘାଟି ସମୁଦ୍ର ପତନ ଠାରୁ 5000 ଫୁଟ ଉପରେ ରହିଛି। ତ ଏହି ବଣ୍ଡା ଜନଜାତିମାନେ ମଧ୍ୟ ଏଇ ଯେଉଁ ପବିତ୍ର ରଥଯାତ୍ରା ପାଳନ କରୁଛନ୍ତି। ତ ଏଠାରେ ଏହି ଅଞ୍ଚଳର 600 ଭକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତ କିଭଳି ଭାବରେ ଏମାନେ ଏଇ ଯେଉଁ ପବିତ୍ର ରଥଯାତ୍ରା ପାଳିତ ପାଳନ କରୁଛନ୍ତି ଏବଂ କେବେଠାରୁ ପାଳନ କରୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଭକ୍ତ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆମ ସହିତ ଏହି ଅଞ୍ଚଳର ଯୁବକମାନେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା କିଭଳି ଭାବରେ ପାଳନ କରୁଛନ୍ତି ଆଉ କେବେଠାରୁ ପାଳନ କରୁଛନ୍ତି। ଭାଇ ରାମଚନ୍ଦ୍ର ତ କେମିତି ପାଳନ କରୁଛ, କେବେଠାରୁ ପୁରା ଆରମ୍ଭରୁ ହିଁ ଯେତେବେଳେ ଷ୍ଟାର୍ଟିଂ ହେଲା ବଣ୍ଡାଘାଟି ସେତେବେଳେ ହିଁ ଷ୍ଟାର୍ଟ ହେଇଛି ରଥଯାତ୍ରାର। ବହୁତ ଆନନ୍ଦଦାୟକ ଭାବରେ ପାଳନ କରାହେଉଛି, ବହୁତ ଖୁସି, ବହୁତ ମଜା ଆସୁଛି। ତ ନିହାତି ଭାବରେ ଶୁଣିପାରୁଥିବେ ଏଇ ଯେଉଁ ପବିତ୍ର ରଥଯାତ୍ରା ଏଇ ଯେଉଁ ବଣ୍ଡାଘାଟିରେ ମହା ଆଡ଼ମ୍ବର ସହ ପାଳିତ କରୁଛନ୍ତି ମଧ୍ୟ, ମାନେ ଏଇ ଅଞ୍ଚଳର ଭକ୍ତ ମାନଙ୍କର ଭିଡ଼ ମଧ୍ୟ ଜମିଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ତ ଭାଇ କ'ଣ କହିବ, ଯେଉଁ ବଣ୍ଡାଘାଟିରେ ଯେଉଁ ପବିତ୍ର ରଥଯାତ୍ରା ପାଳିତ ହେଉଛି, ତ କେମିତି ଦେଖୁଛ ଆଉ କେମିତି ଏଠାରେ କେମିତି ପାଳନ କରୁଛ? ସାର୍ ମୁଁ ତ ଖୁସି ଅଛି, କାହିଁକିନା ଆଜି ହେଉଛି ପବିତ୍ର ରଥଯାତ୍ରା, ସବୁ ଓଡ଼ିଶା ସମଗ୍ର ଓଡ଼ିଶାବାସୀ ଆମେ ଆଜି ପାଳନ କରୁଅଛୁ। ସେଥିପାଇଁ ଆମେ ବି ଆମେ ଚାହୁଁଛୁ ଯେ ବଣ୍ଡା ପ୍ରିମିଟିଭ୍ ଟ୍ରାଇବ୍ ମାନେ ଯେଉଁଟାକି ବଣ୍ଡା ଆଦିମ ଜନଜାତିମାନେ ଯେହେତୁ ଜାଣିନଥିଲେ ଆଗରେ, ଏବେ ଆମେ ଜାଣୁଅଛୁ ଯେ କି ରଥଯାତ୍ରା ମଧ୍ୟ ଆମର ଖୁସିର ପର୍ବ ଗୋଟେ ଆମେ ପାଳନ କରୁଅଛୁ ଆମର ଟ୍ରାଡ଼ିସନାଲ୍ ହିସାବରେ। ଯେମିତି ଭଗବାନଙ୍କୁ ଆମେ ସମସ୍ତେ ପୁରୀର ଯେଉଁଭଳି ଭାବରେ ରଥଯାତ୍ରାଟା ହୁଏ ସେଇଭଳି ଭାବରେ ଆମେ ପାଳନ କରୁଅଛୁ। ତ ନିହାତି ଭାବରେ ଶୁଣିପାରୁଥିବେ ଆମ ସହିତ ଯେହେତୁ ଏଇ ପୁରୋହିତ ଅଛନ୍ତି, ପୁରୋହିତ ଆମେ ସିଧାସଳଖ ପଚାରି ବୁଝିବା କିଭଳି ଭାବରେ ଏଇ ଯେଉଁ ବଣ୍ଡାଘାଟିରେ ଏଇ ଯେଉଁ ପବିତ୍ର ରଥଯାତ୍ରା ପାଳନ କରୁଛନ୍ତି। ତ କ'ଣ କହିବେ ଆଜ୍ଞା, କ'ଣ କହିବେ, କେମିତି ଜଗନ୍ନାଥଙ୍କର ଚାଲିଛି ରଥଯାତ୍ରା, ବର୍ଷା ହେଇଗଲା, କ'ଣ କରିବା, ଭଗବାନଙ୍କର ଆଶୀର୍ବାଦ ଯାହା ହଉ ଚାଲିଛି ଆଉ ରଥଯାତ୍ରା ନିଶ୍ଚୟ ହବ ଆଉ ନିଶ୍ଚୟ ଭକ୍ତମାନେ ଜାଣିବେ ରଥ। ନିହାତି ଭାବରେ ଆପଣମାନେ ଶୁଣିପାରୁଥିବେ ଏଇ ଯେଉଁ ପବିତ୍ର ରଥଯାତ୍ରା ବଣ୍ଡାଘାଟରେ ମଧ୍ୟ ନୂଆ ଆଡ଼ମ୍ବର ସହିତ ପାଳିତ କରୁଛନ୍ତି। ତ ଏଇ ଯେଉଁ ଅଞ୍ଚଳର ଯେଉଁ ଭକ୍ତମାନେ ଆଜି ଏଇ ଯେଉଁ ପବିତ୍ର ରଥଯାତ୍ରାରେ ସାମିଲ ହେଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମାନେ ଶହ ଶହ ଭକ୍ତ ମଧ୍ୟ ଆସୁଛନ୍ତି। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ନଡ଼ିଆ କଦଳୀ ଧରିକି ଆସୁଛନ୍ତି। ତ ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା ଶଙ୍ଖ ହୁଳହୁଳି ନାଦରେ ସବୁ ମାନେ ଯେଉଁ ବଣ୍ଡାଘାଟରେ ପମ୍ପି ଯାଉଛି। ମାଲକାନଗିରି ବଣ୍ଡାଘାଟରୁ ଜଗନ୍ନାଥ ତଳେ ଭର୍ଗଶ୍ରୀ।